নমস্কার দর্শক বন্ধু। আজি হচ্ছে নভেম্বর মাস 1 তারিখ শনিবার। আজি দিনযাকর টপ 10 গুরুত্বপূর্ণ খবর উপরে আসন্তু নজর পকাইবা। ভিডিওটিকে শেষ পর্যন্ত দেখন্তু, মাত্র কিছু সময় মধ্যে জানিপারিবে আজি দিনর সম্পূর্ণ খবর। তা পূর্বরু চ্যানেলে নূয়া থিলে চ্যানেলକୁ সবসক্রাইব করে পাখে আসুଥିବା বেল আইকনକୁ অন করে রখন্তু, এমিতি প্রতিদিন লাটেস্ট নিউজ সর্বপ্রথমে দেখিবা পাই। তেবে আসন্তু সম্পূর্ণ খবর উপরে নজর পকাইবা। আজির প্রথম খবর, সুভদ্রাକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀ ଏଥିରେ ଆବେଦନ କରିପାରିବେ। ଅନଲାଇନ୍ ଯୋଗେ ନୂଆ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ କରାଯିବ ଆବେଦନ ପ୍ରକ୍ରିୟା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 21 ବର୍ଷ ହୋଇଥିଲେ ଆଜିଠାରୁ ଆପଣ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ ମହିଳା ଏବଂ ଆବେଦନ କରିବା ପରେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଆଗରୁ ସୁଭଦ୍ରା ଯୋଜନାରେ ଅନେକ ମହିଳା ଓ ଯୁବତୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ଯୁବତୀ 21 ବର୍ଷରୁ କମ୍ ବୟସର ହୋଇଥିବାରୁ ଏହି ଯୋଜନାରେ ଆବେଦନ କରିପାରୁନଥିଲେ। ଏବେ ସେମାନେ ମଧ୍ୟ ଏଥିରେ ଆବେଦନ କରିବା ସହ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ କିମ୍ବା ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଭାଗ। ଅନ୍ୟପଟେ କେନ୍ଦ୍ରୀୟ ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ ସୁନିଶ୍ଚିତ ଲଘୁଚାପ କ୍ଷେତ୍ର ବା ମନ୍ଥାର ଅବଶିଷ୍ଟାଂଶ ଗତ 6 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଦିଗକୁ ଗତି କରି ଆଜି ସକାଳେ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ। ଏହା ବିହାର ଉତ୍ତର ପୂର୍ବ ଦିଗ ଗତି କରି ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ପଞ୍ଚୁକ 5 ଦିନ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଆବଶ୍ୟକ କରାଯିବ। ସିଂହଦ୍ୱାର ପଟେ ସମସ୍ତେ ପ୍ରବେଶ କରିବେ, ବାକି 3 ଦ୍ୱାରରେ ବାହାରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ଯୋଜନା, ଯାହାଦ୍ୱାରା ସୁଗମ ହେବ ଦର୍ଶନ ଏବଂ ପଞ୍ଚୁକ 5 ଦିନ ମଧ୍ୟରେ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ଆବଶ୍ୟକ କରାଯିବ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ। ତାପରେ ରତ୍ନଭଣ୍ଡାର ମଣନ୍ତି ଆରମ୍ଭ ହେବ। ଏନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ବୈଠକ ସରିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ପଞ୍ଚୁକ ସମୟରେ ସମସ୍ତ ହବିଷ୍ୟାଳୀଙ୍କ ସମେତ ଭକ୍ତମାନଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ପଞ୍ଚୁକର ପ୍ରଥମ 3 ଦିନ କେବଳ ବାହାର କାଠରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କେବଳ କାର୍ତ୍ତିକ ପୂର୍ଣ୍ଣିମାର ଭିତର କାଠ ଦର୍ଶନ ସୁଯୋଗ ମିଳିବ। ଭିଡ଼ ଭିତରେ ନିଖୋଜ ଭକ୍ତମାନଙ୍କୁ ଖୋଜି ପାଇବା ଲାଗି 3 ଦ୍ୱାରର ବ୍ୟବସ୍ଥା କରାଯିବ। ପଞ୍ଚୁକ ସମୟରେ ସେବାୟତମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ମୁଠାଇ ମହାପ୍ରସାଦ ବଣ୍ଟନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ସହ 24 ଘଣ୍ଟିଆ ଶିଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ସୁବିଧାରେ ଭକ୍ତମାନେ କିଭଳି ଶ୍ରୀଜୀଉଙ୍କ ଦର୍ଶନ କରିବେ ସେ ନେଇ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ନିଖୋଜ ଶ୍ରଦ୍ଧାଳୁଙ୍କ ଅନୁସନ୍ଧାନ କରିବା ଲାଗି ଅନୁସନ୍ଧାନ କେନ୍ଦ୍ର ସମେତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଫେସବୁକ୍ ନିଶା ହେଲା କାଳ, ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ବିହାରର ବୈଶାଳୀ ଜିଲ୍ଲାର ବିଦୁପୁର ଥାନାର ଏରାଜିକ୍ ନଚନପୁର ଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଫେସବୁକ୍ ନିଶା ପାଇଁ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିଚୟ ଦିବ୍ୟା କୁମାରୀ ବୋଲି ଜଣାପଡ଼ିଛି। ମୃତକ ଦିବ୍ୟା କୁମାରୀ ବାପା ମନୋଜ ସିଂହ ପୁଲିସରେ ଅଭିଯୋଗ କରିଛନ୍ତି। ମୋ ଝିଅକୁ ଜ୍ୱାଇଁ ଅଭିଷେକ କୁମାର ଓରଫ ରାଜା ଓ ତାର ବାପା ରବି ରଞ୍ଜନ ଓରଫ ବବଲୁ ମିଶିକି ହତ୍ୟା କରିଛନ୍ତି। ମୋ ଝିଅ ଫୋନ୍ ଦେଖିବାକୁ ଭଲ ପାଏ। ଏହି କାରଣରୁ ପ୍ରାୟତଃ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଦିବ୍ୟା ଫେସବୁକ୍ ଦେଖୁଥିଲେ, ଯାହାକୁ ନେଇ ଅଭିଷେକ ବିରକ୍ତ ହୋଇ ଦିବ୍ୟାଙ୍କୁ ଗାଳି କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଶେଷରେ ଅଭିଷେକ ମୋ ଝିଅର ତଣ୍ଟି ଚିପି ଜୀବନ ନେଇଯାଇଥିଲେ। ମୃତ ମହିଳାଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୁଲିସ ଦିବ୍ୟା କୁମାରଙ୍କ ସ୍ୱାମୀ ଅଭିଷେକ ଏବଂ ତାଙ୍କ ଶ୍ୱଶୁରଙ୍କୁ ଗିରଫ କରି ହେଫାଜତକୁ ନେଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ ସ୍ତ୍ରୀ ହତ୍ୟାକାରୀ ଅଭିଷେକଙ୍କ ନାମରେ ପୂର୍ବରୁ 2ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏଥିମଧ୍ୟରେ ଗୋଟିଏ ହତ୍ୟା ଏବଂ ଅନ୍ୟଟି ଦୁଷ୍କର୍ମ ମାମଲା ରହିଛି। ପରବର୍ତ୍ତୀ ଖବର, 2 ତାରିଖରୁ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରାଯାଇଛି। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ଉତ୍ତରା ପବନ ବହିବା ଆରମ୍ଭ ହୋଇଛି। ଫଳରେ ରବିବାର ଠାରୁ ପହିଲି ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିଯିବ। ଝାରସୁଗୁଡ଼ା ରାଉରକେଲାରେ ପାରଦ 15ରୁ 17 ଡିଗ୍ରୀକୁ ଖସି ଯାଇପାରେ।
31 ତାରିଖ ରାତିରୁ କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ କମିପାରେ। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ଗଦାପୁର ଓ ମୋହନାରେ ରାତି ତାପମାତ୍ରା 17ରୁ 18 ଡିଗ୍ରୀ ରହିବ। ତେବେ ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ନଭେମ୍ବର 5 ସୁଦ୍ଧା 20 ଡିଗ୍ରୀ ତଳକୁ ଖସିବ। ଏହାପରେ ନଭେମ୍ବର 1ରୁ ଖୋର୍ଦ୍ଧା ଓ ଉତ୍ତର ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 31 ତାରିଖରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି, କିନ୍ତୁ ଉତ୍ତରା ପବନ ବଢ଼ିବାରେ ଏହା ଘନୀଭୂତ ହେବ ନାହିଁ। ପରବର୍ତ୍ତୀ ଖବର, ଯାତ୍ରୀବାହୀ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଆନ୍ଧ୍ରପ୍ରଦେଶର କୁର୍ନୁଲ ବସ୍ ଟ୍ରାଜେଡି ପରେ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ଯାତ୍ରୀବାହୀ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବସ୍ରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ ଅଟେ। ଆପତକାଳୀନ ପ୍ରସ୍ଥାନ ଦ୍ୱାରା କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ ଅଟେ। ପ୍ରତି 3 ମାସରେ ଏ ସଂକ୍ରାନ୍ତରେ ରାଜ୍ୟ ସ୍ତରରେ ସମୀକ୍ଷା କରାଯିବ। ବସ୍ରେ ପର୍ଯ୍ୟାପ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ରହିବ। ସେଗୁଡ଼ିକର ବ୍ୟବହାର ତାରିଖ ଅଛି କି ନାହିଁ, ସେଥିରେ ଅଗ୍ନି ନିର୍ବାପକ ଗ୍ୟାସ୍ ଅଛି କି ନା ନାହିଁ, ଏସବୁ ଉପରେ ଅନୁଧ୍ୟାନ ହେବ। ସେଗୁଡ଼ିକର ବ୍ୟବହାର ବସ୍ କର୍ମଚାରୀ ଓ ଯାତ୍ରୀ କରିବେ। ଉଡ଼ାଜାହାଜରେ ଯାତ୍ରୀମାନଙ୍କୁ ସୂଚନା ଦିଆଗଲା ଭଳି ସୂଚନା ମଧ୍ୟ ଦିଆଯିବ। ବସ୍ରେ ଦହନଶୀଳ ପଦାର୍ଥ ନ ନେବା ପାଇଁ ବସ୍ କର୍ମଚାରୀ ସତର୍କ ଅଛନ୍ତି କି? ଅଗ୍ନିକାଣ୍ଡ ଘଟିଲେ ବସ୍ କର୍ମଚାରୀମାନେ ସେମାନଙ୍କ ଦାୟିତ୍ୱ ସଂକ୍ରାନ୍ତରେ ସଚେତନ ଅଛନ୍ତି କି ନା ନାହିଁ, ଏନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି କି ନା ନାହିଁ, ଏହି ସଚେତନତା କାର୍ଯ୍ୟରେ ଉତ୍ସାହର ସହ ଭାଗ ନେବା ପାଇଁ ଏବଂ ଏହାକୁ ସଫଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 17 ବର୍ଷ ଧରି ଚାଲିଥିଲା ହତ୍ୟା ମାମଲା, ଶେଷରେ ଅଭିଯୁକ୍ତକୁ ମିଳିଲା ଦଣ୍ଡ। ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ସୁକୁଡ଼ା ଗ୍ରାମରେ ଗତ 2008 ମସିହାରେ ଘଟିଥିବା ଏକ ହତ୍ୟାକାଣ୍ଡର ରାୟ ଶୁକ୍ରବାର ପ୍ରକାଶ ପାଇଛି। ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାମଲାର ଶୁଣାଣି କରି 2 ଅଭିଯୁକ୍ତ ନାରାୟଣ ନାୟକ ଏବଂ ମୋହନ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଉଭୟଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ଏହା ସହିତ ଜୋରିମାନା ଦେବାକୁ ଆଦେଶ ରହିଛି। ଜୋରିମାନା ଅନାଦାୟ ହେଲେ କାରାଦଣ୍ଡ ଅବଧି ଆହୁରି ଅଧିକ 6 ମାସ ବୃଦ୍ଧି ହେବ ବୋଲି ସୂଚନା ଦିଆଯାଇଛି। ପ୍ରକାଶ ଥାଉ କି ଗତ 2008 ମସିହା ଜୁଲାଇ 20 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତମାନେ ଗ୍ରାମର ସଞ୍ଜୟ ଓରଫ ପ୍ରଫୁଲ୍ଲ ନାୟକଙ୍କୁ ହତ୍ୟା କରିଥିଲେ। ସରକାରଙ୍କ ପକ୍ଷରୁ ଅତିରିକ୍ତ ପବ୍ଲିକ ପ୍ରୋସିକ୍ୟୁଟର ଅନୁପ କୁମାର ଶତପଥୀ ମାମଲାର ପରିଚାଳନା କରୁଥିଲେ। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାରଙ୍କ ପ୍ଲାନ୍ ଫ୍ଲପ୍। ଦ୍ୱିତୀୟ ଟି20ରେ ହାରିଲା ଭାରତ। ମାତ୍ର 13 ଓଭରରେ ଖେଳ ଶେଷ କଲା କଙ୍ଗାରୁ ଟିମ୍। ନିଜ ମଇଦାନରେ ବାଜି ମାରିଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଦିନିକିଆରେ ମାତ୍ର 13 ଓଭର 2ଟି ବଲରେ ଖେଳ ଖତମ କଲା କଙ୍ଗାରୁ ଟିମ୍। ଧରାଶାୟୀ ହେଲେ ଭାରତୀୟ ଖେଳାଳି। କାମ କଲାନି ଭାରତୀୟ ଖେଳାଳିଙ୍କ ମାଷ୍ଟର ପ୍ଲାନ୍। ପ୍ରଥମେ ବର୍ଷା ଏବଂ କଙ୍ଗାରୁ ଦଳର ଧୁଆଁଧାର ବ୍ୟାଟିଂରେ ଧୋଇଥିଲା ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ। ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିଲା। ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ। ଭାରତ ତରଫରୁ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ବ୍ୟାଟିଂ କରିବା ପାଇଁ ପ୍ରଥମେ ଆସିଥିଲେ। ମାତ୍ର 10ଟି ବଲ୍ ଖେଳି ଶୁଭମନ ଗିଲ୍ 5 ରନ୍ କରିବାରେ ସଫଳ ହୋଇଥିବା ବେଳେ ଅଭିଷେକ ଶର୍ମା ନିଜର ଦମଦାର ଫର୍ମ ବଳରେ ସର୍ବାଧିକ 68 ରନ୍ କରିଥିଲେ। ସେ 37ଟି ବଲ୍ ଖେଳି 8ଟି ଚୌକା ଏବଂ 2ଟି ଛକା ମାରି 68 ରନ୍ କରିବାରେ ସଫଳ ହୋଇଥିଲେ। ମାତ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ୟାଦବ 1 ରନ୍ କରି ଆଉଟ୍ ହୋଇଥିଲା ବେଳେ ଦଳ ତରଫରୁ ହର୍ଷିତ ରାଣା 35 ରନ୍ କରିବାରେ ସଫଳ ହୋଇଥିଲେ। ଅନ୍ୟ ସମସ୍ତ ଖେଳାଳି 10 ରନ୍ ମଧ୍ୟ କରିପାରିନଥିଲେ। ମାତ୍ର 18 ଓଭର 4 ବଲରେ ଭାରତୀୟ ଖେଳାଳି 125 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ କଙ୍ଗାରୁ ଟିମ୍ 40ଟି ବଲ୍ ବଳକା ଥାଇ ମ୍ୟାଚରେ ବାଜି ମାରିଥିଲା। 6ଟି ୱିକେଟ୍ ହରାଇ 13 ଓଭର 2ଟି ବଲ୍ ଖେଳି ଅଷ୍ଟ୍ରେଲିଆ ଟିମ୍ ମ୍ୟାଚରେ ବିଜୟୀ ହୋଇଥିଲା। ଭାରତ ତରଫରୁ ବରୁଣ ଚକ୍ରବର୍ତ୍ତୀ ଏବଂ ଯଶପ୍ରୀତ ବୁମରା ଓ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ପ୍ରଥମ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିବା ବେଳେ ଦ୍ୱିତୀୟଟି ଟିମ୍ ଇଣ୍ଡିଆ ପରାଜିତ ହୋଇଛି।